ସବୁଜ ବୃକ୍ଷଲତା ଭିତରେ ସୁନ୍ଦର ମନ୍ଦିରଟିଏ ରହିଥିବା ବେଳେ ଏହାର ଉଚ୍ଚତା ମଧ୍ୟ ବହୁତ ବଡ଼। ଦେଖେ ଲାଗୁଛି ବହୁ ପୁରାତନ ହେବ। ଏହି ମନ୍ଦିରର ପରିସରରେ କିଛି ଲୋକ ଏକତ୍ରିତ ହୋଇଛନ୍ତି, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ସୁନ୍ଦର ସୁନ୍ଦର ପୋଷାକ ମଧ୍ୟ ସେମାନେ ପରିଧାନ କରିଛନ୍ତି। ସେମାନଙ୍କର ବେଶ ପୋଷାକରୁ ଜଣାପଡ଼ୁଛି କିଛି ଗୋଟିଏ ଉତ୍ସବ ଉପଲକ୍ଷେ ସମସ୍ତେ ଏଠାରେ ଏକତ୍ରିତ ହୋଇଛନ୍ତି। ଭୋଜି ଭାତର ମଧ୍ୟ ଆୟୋଜନ ହୋଇଛି, କାରଣ କିଛି ଲୋକ ମଧ୍ୟ ସେଠାରେ ଖିଆପିଆ କରୁଛନ୍ତି। ପୁରୁଣା ଭୁବନେଶ୍ୱର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ରହିଥିବା ଇଏ ହେଉଛି ଡାକରା ବିଭୀଷଣ ମନ୍ଦିର। ଅନୁଗୁଳ ନିବାସୀ ନିର୍ମଳ ଚନ୍ଦ୍ର ସାହୁଙ୍କର ଝିଅ ସହିତ ଭୁବନେଶ୍ୱର ବାସିନ୍ଦା ପ୍ରଶାନ୍ତ କାନୁଙ୍କ ପୁଅର ଆଜି ନିର୍ବନ୍ଧ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ବନ୍ଧୁବାନ୍ଧବ ସାଙ୍ଗସାଥିମାନେ ଏକତ୍ରିତ ହୋଇଛନ୍ତି। ଭୋଜି ଭାତର ମଧ୍ୟ ଆୟୋଜନ ହୋଇଛି ଏବଂ ଏହି ପୁଅ ଝିଅ ଦୁଇ ଜଣଙ୍କର ଆଜିଠୁ ନୂଆ ଜୀବନ, ନୂଆ ସଂସାର ଆରମ୍ଭ ହେବାକୁ ଯାଉଛି। ତେବେ ଆସନ୍ତୁ ଦେଖିବା ଏହି ଉତ୍ସବ କିପରି ହେଉଛି। ଅତି ଅଲିଅଳି ଆଉ ଗେହ୍ଲା ଏକମାତ୍ର ଝିଅ ମନୀଷା ବିଷୟରେ କ'ଣ କହୁଛନ୍ତି ତାଙ୍କର ବାପା ମା, ଆସନ୍ତୁ ପଚାରି ବୁଝିବା। ନିର୍ମଳ ଚନ୍ଦ୍ର ସାହୁ। ଆଜ୍ଞା, ଟିକେ କୁହନ୍ତୁ ଟିକେ। ଆମେ ଅନୁଗୁଳର ଏଠି ଝିଅ ବାହାଘର ପାଇଁ ପ୍ଲାନ୍ କରିଛୁ। ତାଙ୍କ ପରିବାର ବି ମୋ ସାହି ବହୁତ ଭଲ, ବନ୍ଧୁ ପାଇଲେ ବୋଲି ମୁଁ ବହୁତ ଖୁସି ହେଲି। ମୋ ଝିଅର ନିର୍ବନ୍ଧ ହେଲା, ଆଉ ଆମେ ଦୁଇ ବନ୍ଧୁ ସବୁବେଳେ ଭଲରେ ରହିବୁ ବୋଲି ଚେଷ୍ଟା କରିବୁ। ଝିଅ ପୁଅ ବି ସେ ଏମିତି ଭଲରେ କେମିତି ତାଙ୍କ ଜୀବନ ଇଏ ହେବ। ମୋର ତ ଗୋଟେ ଝିଅ, ଆଉ କିଛି ନାହିଁ। ଆଉ ଗୋଟିଏ ଝିଅ। ଆଶା କରୁଛୁ ସେମାନେ କେମିତି ସୁଖରେ ରହିବେ। ଆଉ ଓ ପ୍ରଣବର ବାପା ହେଉଛନ୍ତି ପ୍ରଶାନ୍ତ କାନୁ, ଡାକ ନାମ ହେଉଛି କାବୁଲି। ଆଜି ପୁଅର ନିର୍ବନ୍ଧର ଏ ମନ୍ଦିର ଡାକରା ବିଭୀଷଣ ମନ୍ଦିରରେ ଆମେ ପୁଅର ନିର୍ବନ୍ଧର ଏଠି ମନ୍ଦିର ହେଇଛି। ସମସ୍ତଙ୍କର ଭୋଜି ଭାତ ଦେବାଟା ଚାଲିଛି। ହଁ, ଠାକୁରଙ୍କ ପିଲାମାନଙ୍କ ପ୍ରତି ଆମ ସମସ୍ତଙ୍କ ପ୍ରତି ଏଠି ଠାକୁରଙ୍କର ଆଶୀର୍ବାଦ।
ଲାଜଗୁଳି ଝିଅ ମନୀଷା ଜନ୍ମ ହୋଇ ଆଜି ପର୍ଯ୍ୟନ୍ତ ନିଜର ବାପ ଘରେ ରହି ଆସିଥିବା ବେଳେ ଆଜିଠୁ ଏକ ନୂତନ ଜୀବନ ଆରମ୍ଭ କରିବାକୁ ଯାଉଛି। ଆଜି ଆମର ନିର୍ବନ୍ଧ, ଆଜିଟା ଆମର ନୂଆ ଜୀବନ ଆରମ୍ଭ ହେଲା ଏବଂ ବହୁତ ଭଲରେ ରହିବୁ।